चाचा कौन हो ची सब तो मुंड ठीक अच्छे तो तू कौन भावुचु मुमती ओदा लुगारे ठिया है चा पीबी जो कामटा तो हाथ हबनी तो कहीं से काम गुड़ा करुचु बाट छाड़ जा नौले एमती ओदा लुगारे बेसी समय ठिया हेले मते थंडा धरिबो तू कौन चाहुचु तो गोलाटा जेमिति नष्ट हो जाइछि मो गोला भी सेमिति नष्ट हो जाउ जा जल्दी जा से तानपुर एटा को बंद कर दे सेटा भी तोरी भलिया बेसुरा बाजी चल छी
କୁଆଡେ ଯାଇଥିଲ? ଯାଇଥିଲି ଆଳା ପାଖକୁ। ତା ଦେହ ଭଲ ନାହିଁ ତ, ସେଇଥିପାଇଁ ତା ପାଖରେ ଥିଲି। ଆଳାପର ଦେହ ଭଲ ନାହିଁ ବୋଲି ଘରେ ସମସ୍ତେ ନିଜ ନିଜର ଦାୟିତ୍ୱ ଭୁଲି ଯିବେ ନା କ'ଣ? ପୂଜା ଥାଳି, ଚା କପ। ନାହିଁ ମାନେ तानपुरा कहीं? निया। साधना, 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 पापा, रहो, कौन मारी जाऊ जु? तू कौन जानू? ये घर को बाहर लोगों को आसीबा मन्ना। अरे मो झियो काली राती रो घर को फेरी नी, मो ताको खोजे को आसी। कौन टा भूले गला? छाड़ बते। अरे रहो, बाबू जानले बिगड़बे।
ଏତେ ଦିନ ପରେ ଏ ଲୋକଟା ଏଠିକି କ'ଣ ପାଇଁ ଆସିଛି? ତମର ମନେ ରଖିବା ଉଚିତ, ଏ ଘରେ ଚାକରମାନେ ସାମ୍ନା ଦ୍ୱାର ନୁହଁ, ପଛ ଦ୍ୱାରରେ ଯା ଆସ କର। ତମେ ଭୁଲି ଯାଉଛ ଯେ ମୁଁ ତମ ଘରର ଚାକର ନୁହେଁ, ଆଉ ତମ ମୁହଁ ଦେଖିବାର ମୋର କୌଣସି ଆଗ୍ରହ ନାହିଁ। ମୁଁ ଏଠିକି ମୋ ଝିଅକୁ ଖୋଜିବାକୁ ଆସିଛି, ଆଉ ତମଠୁ କୈଫିୟତ ମାଗିବାକୁ ଆସିଛି। ଘରର ଗୋଟାଏ ନିୟମ ଅଛି, ଯେ କେହି ଲୋକ ସାମ୍ନା ଦରଜା ଦେଇ ମୁଣ୍ଡ ଟେକି ଏ ଘରକୁ ଆସିପାରିବନି କି ଆମକୁ କୈଫତ ମାଗିପାରିବନି, ସେ କଥା ଚଳିବନି। ସ୍ୱର୍ଗ ମହଲର ଗୋଟାଏ ନିର୍ଦ୍ଦିଷ୍ଟ ରୀତି ନୀତି କାଇଦା ସବୁକିଛି ଅଲଗା। ତମର ଯଦି କିଛି କଥାବାର୍ତ୍ତା କରିବାର ଅଛି ତାହେଲେ ଶିଲାକୁ ସିଧାସଳଖ ପ୍ରଶ୍ନ ପଚାରିପାର। କାରଣ ଚାକର ଚାକରାଣୀମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ଛଡ଼ା ଏ ମହଲର ଲୋକମାନଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଅଛି, ଏ କଥା ତୁମେ ବୁଝିବାକୁ ଚେଷ୍ଟା କର। ଏଟା ଭୋର ସମୟ, ମୋ ରିଆଜର ସମୟ, ଏ ପବିତ୍ର ସମୟରେ ସ୍ୱର ସାଧନା କରିବା ମୋର କର୍ତ୍ତବ୍ୟ। ତୁମର ଏ ମୂଲ୍ୟହୀନ କଥା ମୁଁ ଶୁଣିବାକୁ ଚାହେଁ ନା। ଯାଅ, ନହେଲେ ମୁଁ ପୋଲିସକୁ ଡାକିବି। ହେଇପାରେ ମୋ ଝିଅ ତମ ଘରର ଚାକରାଣୀ, କିନ୍ତୁ ସିଏ ବି ମୋ ପାଇଁ ମୂଲ୍ୟବାନ। କ'ଣ କହିଲ? ପୋଲିସ ଜାଣିଛି ପୋଲିସ ଷ୍ଟେସନଟା କୋଉଠି, ଆଉ ମୁଁ ବି ଭଲ ମନ୍ଦ କମ୍ପ୍ଲେନ୍ ଲେଖିପାରେ। ହଁ, ମୁଁ ବି ଲେଖିପାରେ, ଆଉ ଲେଖିବାର ଯଥେଷ୍ଟ କାରଣ ଅଛି, ଆଉ ସେ କାରଣ ଗୁଡ଼ିକ ହେଲା ମୋ ଝିଅ, ଯିଏ ତମ ଘରେ ଚାକରାଣୀ ଭଳି କାମ କରେ, କାଲି ରାତିରୁ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି। ଏଇଟାକୁ ଇଂରେଜରେ ମିସିଂ କମ୍ପ୍ଲେନ୍ ବୋଲି କହନ୍ତି ନା।
ଆମ ଝିଅ ଏବେ ସାବାଳିକା, ତେଣୁ ତମ ଝିଅ ତମ ଘରୁ ତମ ଅଜାଣତରେ ରାତି ଅଧରେ କୁଆଡ଼େ ଚାଲିଯିବା ସହିତ ଏ ସର୍ଗମ ମହଲର କାହାରି କୌଣସି ସମ୍ପର୍କ ନାହିଁ। ଭୁଲ, ଏକଦମ ଭୁଲ କହୁଛ ତମେ। ମୋ ଝିଅ ହଜି ଯାଇଛି, କାରଣ ରାତି ଅଧରେ ଏଇ ଘରୁ ତାକୁ କାମ କରିବା ପାଇଁ ଡାକରା ଆସିଲା। ଆଉ ସିଏ କାହାକୁ କିଛି ନ ଜଣେଇ ଲୁଚି ଲୁଚି ଏଠିକି ଚାଲି ଆସିଲା। ମୁଁ ଜାଣିବାକୁ ଚାହୁଁଛି ଯେ ଅଧରାତିରେ ଏମିତି କି କାମ ପଡ଼ିଗଲା ଯେ ତମେ ମୋ ଝିଅକୁ କାମ କରିବାକୁ ଡକେଇଦେଲ। ମୁଁ ଏ ପ୍ରଶ୍ନର ଉତ୍ତର ଚାହେଁ। ଏଇ ପ୍ରଶ୍ନର ମୁଁ ଉତ୍ତର ଚାହେଁ ପଣ୍ଡିତ ଜୀ। ହଁ ପଣ୍ଡିତ ଜୀ, ପଣ୍ଡିତ ଉଦୟ ଶଙ୍କର ମିଶ୍ର। ବା କେତେ ବଡ଼ ନା, କେତେ ଖ୍ୟାତି, ତମେ କ'ଣ ଭାବୁଛ ସେଇ ବଳରେ ଛପିଯିବ, ଲୁଚିଯିବ? ଏଇଟା କେବେ ବି ସମ୍ଭବ ନୁହଁ। ତମେ ମିଛ କହୁଛ, ମିଛ କହୁଛ, ତା କେବେ ହେଇପାରେ ନା। ଆରେ ଆମ ଘରୁ ତାକୁ ଆଗରୁ ଡକେଇ ଆଣିବାର କ'ଣ ମାନେ ଅଛି? ଆଗରୁ ଏଠିକି ଆସିବାର ତାର କି କାମ ଅଛି? ହଁ, ସିଏ ଯେଉଁ ସମୟରେ ଆସିବା କଥା ଠିକ ସେଇ ସମୟରେ ଆସିଥିବ। ମତେ ନ ପଚାରି ତମ ଝିଅ ଏଠି ଅଛି, ତାକୁ ପଚାର। ଠିକ ଅଛି, ସେ ତ ଏଇଠି ଅଛି ନା, ତାକୁ ପଚାରିବା ସେ ଏଠିକି କେମିତି ଆସିଲା, କେତେବେଳେ ଆସିଲା, ଆଉ ତାକୁ କିଏ ଡାକିଲା, ପଚାର। ସାଧନା ଆ, ତୁ ଏଠିକି କାମ କରିବା ପାଇଁ କେତେବେଳେ ଆସିଲୁ? କହ, ତୋର ଏଠିକି ଆସିବାର ସମୟ କୋଉଟା? କାଲି ରାତିରେ ତୁ ଆସିଥିଲୁ ନା? କହ ସତ, କହ ତୁ ନିଜେ ଆସିଥିଲୁ ନା ତତେ ଏଠିକି କିଏ ଡାକିଥିଲା? ଆଉ ଏକଥା ବି କହ, ତୁ ରାତିରୁ ଆସିନଥିଲୁ, ସକାଳୁ ଆସିଥିଲୁ ନା? ତମେ ମୋ ଝିଅ ନାଁରେ ମିଛ କହିବା ପାଇଁ ସାହସ କେମିତି କଲ? ତାକୁ ଡରେଇ ଧମକି ତା ମୁହଁରୁ କଥା ବାହାର କରିବା ପାଇଁ ଚାହୁଁଛ? ଡରଉନି, ଡରଉନି କି ଧମକଉନି, ସେ କହୁ, ସେ କହୁ, ସେ କୋଉଠି ଥିଲା କହ। କହିବନି, କହିବନି, କାରଣ ସତଟା ସବୁବେଳେ ସମସ୍ତଙ୍କୁ ପିତା ଲାଗେ। ଆଉ ସତଟା କହିଦେଲେ ସେ ଧରା ପଡ଼ିଯିବ, ଆଉ ତାର କଳା କାରନାମା ସବୁ ପଦାରେ ପଡ଼ିଯିବ। Thank you.
कहुन कहा बचाई चाहु कह कौन कहवाक चाहछ तुम्हें हाँ कौन कहवाक चाहछ अन्य ना रे एमिति मिछ अभिजोग आनी फायदा उठेबार ए जो पुरुणा खेलटा बंद कर बंद कर मु चाहिले तुम ना रे मानहानि केस दी तुमको जेल पठे दी पारे कहीं मुंडपति ठियाई सत कथा कहनु कहीं सतटा कौन कह सी कौन सतटा कह मुझे से सत चल जाए सबुपाई मु दायी मुझे सब सत सत कहीदेवि ना बापा ना तू चुप रह एक तो बापा जान ले साधना माँ को एक कथा भी रखेदेवे नहीं